ଆମର କ୍ରିୟାକଳାପ ପୁସ୍ତିକା, ଯାହାକି ଦ୍ୱିତୀୟ ଭାଗ ପୁସ୍ତିକାଟି, ଦେଖ ପିଲେ, ବୋଧ ଶ୍ରେଣୀର ଏହି ପୁସ୍ତିକାଟି। ତ ଆମେ ଏଥିରେ ବିଭିନ୍ନ ପ୍ରକାର ଚିତ୍ର କରନ୍ତି। ତ ସେହିପରି ବି ମଧ୍ୟ ଦେଖ ପିଲେ, ତା ପୂର୍ବରୁ ଆମର ଚିତ୍ର ଥିଲା ବହୁତ ଗୁଡ଼ିଏ, ରଙ୍ଗୀନ କାଗଜରେ ଚିତ୍ର କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମର ଏହି ବହିରେ ଅଛି ଆମର ରଙ୍ଗୀନ କାଗଜରେ ଛତା ଚିତ୍ର ତିଆରି କରିବା। ତ ଦେଖିଲ ଟିକେ କେମିତି ଗୋଟେ ସୁନ୍ଦର ଭାବରେ ଖାତାର ବାମ କଡ଼ରେ ଛତା ଚିତ୍ର ଦେଇଦେଇଛି। ତ ଆମେ ଗୋଟିଏ ରଙ୍ଗୀନ କାଗଜ ନେବା ଆଉ ରଙ୍ଗୀନ କାଗଜରେ ଛତା ତିଆରି କରି ଆମେ ଏଇ ପୁସ୍ତିକାରେ ଲଗାଇବା। ତ ସେଥିପାଇଁ କ'ଣ କ'ଣ ଦରକାର ଥିଲେ? ରଙ୍ଗୀନ କାଗଜ ଦରକାର, ଯାହାକି ଆମେ ରଙ୍ଗୀନ ଛତା ଯେହେତୁ ପ୍ରସ୍ତୁତ କରିବା, ରଙ୍ଗୀନ କାଗଜ ଦରକାର। ମୁଁ ରଙ୍ଗୀନ କାଗଜ ନେଇଛି। ଆଉ ସେଥିପାଇଁ ପେନସିଲ୍ ବି ଦରକାର, କାରଣ ଆମେ ରଙ୍ଗୀନ କାଗଜରେ ଛତା ତିଆରି କରିବା। ସେଥିପାଇଁ ଆମର କଇଁଚି ବି ଦରକାର, ଯାହାକି ଆମେ ସେଇ ଛତାକୁ କାଟିବା ଆଉ କାଟିକରି ଆମେ ଅଠାରେ, ଦେଖୁଛ ନା, ମୁଁ ଅଠା ବି ନେଇଛି, ଅଠାରେ ଆମେ ସେଇ ପୁସ୍ତିକାରେ ଚିତ୍ରକୁ ଲଗାଇବା। ଏବେ ତାହେଲେ ଦେଖ ପିଲେ, ମୁଁ ଛତା ଚିତ୍ର ତିଆରି କରୁଛି। ଛତା ଚିତ୍ର ତିଆରି କଲା ପରେ ମୁଁ ଆକୁ କାଟିବି। ତୁମେ ଦେଖ, ମୁଁ ଯେମିତି ଛତା ଚିତ୍ର ତିଆରି କରୁଛି, ତୁମେ ବି ମଧ୍ୟ ସେହିପରି ଛତା ଚିତ୍ର ଅଙ୍କନ କରିବ। ଏବେ ପିଲେ, ରଙ୍ଗୀନ କାଗଜରେ ଛତା ଚିତ୍ର ତିଆରି ହେଇଗଲା ବହୁତ ସୁନ୍ଦର ଭାବରେ। ୟାକୁ ଆମେ ଏବେ କଇଁଚିରେ କାଟିବା। ଦେଖ, ମୁଁ କଇଁଚିରେ କାଟୁଛି ଛତା ଚିତ୍ରକୁ ସୁନ୍ଦର ଭାବରେ। ଏବେ ହେଇଗଲା ପିଲେ, ଦେଖ କେତେ ସୁନ୍ଦର ଭାବରେ ମୁଁ ଛତା ଚିତ୍ର ତିଆରି କରିଦେଲି, କଇଁଚିରେ ବି କାଟିଦେଲି। ଏବେ ମୁଁ ଆକୁ ଅଠା ଦେଇ ଲଗାଇବି। କେଉଁଠି ଆମେ ଲଗାଇବା? ଆମେ ଜାଣିଛନ୍ତି, କ୍ରିୟାକଳାପ ପୁସ୍ତିକାର ଏଇ ଖାଲି ଜାଗାରେ ଆମେ ୟାକୁ ଲଗାଇବା। ଏବେ ଆମେ ଅଠା ବାହାର କରିବା, ଅଳ୍ପ ହାଲକା ଅଠା। ତ ପିଲେ, ହେଇଗଲା, ଦେଖ କେତେ ସୁନ୍ଦର ଭାବରେ ଆମେ ଚିତ୍ରକୁ ଲଗାଇଦେଲେ ପୁସ୍ତିକାରେ। ରଙ୍ଗୀନ କାଗଜରେ ଛତା କରି ଆମେ ଖାତାରେ ଲଗାଇବା ଦ୍ୱାରା ପିଲେ କ'ଣ ହେଉଛି ନା, ଆମର ଏକାଗ୍ରତା ବଢ଼ିବ ଆଉ ଆମେ ଛତା ବିଷୟରେ ଧାରଣା ପାଇପାରିବା। ତୁମେ ସେହିପରି ଖାତାରେ କରି ତୁମେ ଫଟୋ କରି ଫଟୋ ଉଠାଇ ଗ୍ରୁପରେ ଛାଡ଼ିବ।